स्वादिष्ट मसाला प्रेजेंट्स किचन क्वीन आंटी वर्तमान केक पाई पूरा रेडी तबे केक रो गोटे कथा होजे केक आमे ओवन रे करिबानी ए केक पैन रे हबो केमती कोन हबो देखिबा आंटी हाँ नड़िया कोको केक आम करुचे तो एथेरे कोको पाउडर रखिबा आ नड़िया कोरा टिके रखुचे सूजी रखुचे गोटे कप सूजी रखिचे आ आधा कप चीनी भी रखिचे काजू अच्छे किशमिश अच्छे बादाम अच्छे पिस्ता अच्छे ताथेरे गुजराती गुंड टिके आ दालचीनी गुंड प्लस घी मिल्क मेड खुआ आम बर्तमान ये सब भितर आसेन्स रखीचे जोटा कि ଗୋଲାପ ଚଳ ବି ଟିକେ ଦେଲେ ଭଲ ହେବ ସୁନ୍ଦର ପାଇଁ ମାନେ ଟେଷ୍ଟ ମିଠା ଆଶା ଯେମିତି ଆସିବ ସେଇଥିପାଇଁ ଆମେ ଏତିକି ବିଲକୁଲ ଆରମ୍ଭ କରିବା ତା ବିଲକୁଲ ଗ୍ୟାସ୍ ଅନ୍ କର ମୋ ପ୍ୟାନ୍ ବସାଉଛି ଏବେ ମୋତେ ଦିଅ ଘିଅଟା ଟିକେ ଦିଅ ଡ୍ରାଏ ଫ୍ରୁଟ୍ ଅଛି ଏଇଟା କଟା ହେଇଯାଇଛି କିସମିସ୍ କାଜୁ ବାଦାମ ପେସ୍ତା ସବୁକୁ ଆକ୍ରୁଟ୍ ସବୁଗୁଡ଼ାକ କଟା ହେଇଯାଇଛି ଛୋଟ ଛୋଟ କାଟିଦେଲେ କ'ଣ ଭାଜିକି ଟିକେ କାଢ଼ିଦେବା ଆଉ ପ୍ଲସ୍ ସେଥିରେ ସେ କିଛି ରହିବ କେକ୍ ଭିତରେ କିଛି ରହିବ ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ର ଭଜାଟା ଗାର୍ନିସିଂ ରହିବ ଘିଅ ଆମର ଗରମ ହେଇଯାଉଛି ଆସିଲେ ହାଲକା ଭାଜିବ ବେଶୀ ବି କଡ଼ା ଭାଜିବା ଦରକାର ନାହିଁ କାରଣ ଯେହେତୁ ଏଥିରେ ଆମେ କିସମିସ୍ଟା ରହିଛି ନା କଲର୍ ଟିକେ ଟିକେ ହେଇ ଆସିଲାଣି ଆଉ ଘିଅରେ ଡ୍ରାଏ ଫ୍ରୁଟ୍ ଭଜା ହେଉଛି ତାର ଯେଉଁ ବାସ୍ନା ବି ଭଲ ଆସିଲାଣି କହୁଥିଲି ନା କିଛି ରଖିବା ବୋଲି ଏବେ କ୍ଷୀରଟା ଏଥିରେ ଦେଇଦେବା ସେଇଥିରେ ଆମେ ଆଡ଼ କରିବା କ୍ଷୀର ହଁ କ୍ଷୀରଟା ଫୁଟିବା ଦରକାର ତ କିଛି ସମୟ ଆମର କ୍ଷୀରଟାକୁ ଏଥିରେ ଆଡ଼ କରିଦେବା ଘିଅର ବାସ୍ନା ସହ କ୍ଷୀର ଆଡ଼ ହେଲା ଏବଂ ତା ଦେହରେ ଡ୍ରାଏ ଫ୍ରୁଟ୍ ବି ଅଛି ହଁ ଏଇଟା ଟିକେ ଫୁଟିବା ପାଇଁ ଟିକେ ମରିବା ପାଇଁ ଟାଇମ୍ ଲାଗିବ 5 ମିନିଟ୍ ପାଇଁ ଆ ପରେ ଆମେ କୋକୋ ପାଉଡ଼ର ଏଥିରେ ବୋଳିକି ଏଥିରେ ଦେବା ଆଜ୍ଞା ଏ ପୁରା କ୍ଷୀରଟା ଅଧା ବଏଲ୍ ହେଇଯିବ ହଁ ହଁ ଟିକେ ଟାଇମ୍ ଲାଗିବ ଏ ଅଧା ବଏଲ୍ ହେଲା ଭିତରେ ଆମେ ଟିକେ କୋକୋ ପାଉଡ଼ରଟାକୁ ଗୋଳିବା ଠିକ୍ ଅଛି ଏଇଟା କୋକୋ ପାଉଡ଼ର ଦିଅ ବାକି ଥିବା କ୍ଷୀରରେ ଆମେ କୋକୋ ପାଉଡ଼ର ହଁ କୋକୋ ପାଉଡ଼ର ତ ଖାଲି ପକେଇ ହେବନି ନା ଗୋଳେଇବାକୁ ପଡ଼ିବ ତେଣୁ କ୍ଷୀର ସହିତ ଗୋଳେଇକି ତା ଦେହରେ ଆଡ଼୍ କଲେ ଆଉ ଟିକେ ସୁବିଧା ହେବ ଆଜ୍ଞା ଅଧା କପ୍ କୋକୋ ପାଉଡ଼ର ଆଉ କଲର୍ ବି ଭଲ ଦେଖାଯିବ ଚକୋଲେଟ୍ ଫ୍ଲେଭର୍ ବି ଆସିଯିବ ଆମେ ଟିକେ ଆକୁ ଆମେ ହାତରେ ଏମିତି ମିଶେଇ ଦେବା ସେତେବେଳେ ପୁରା ମିଶିଯିବ ଦେଖ ଏବେ ଆମେ କୋକୋଟା ଦେଇଦେବା କ୍ଷୀରଟା ଫୁଟି ଆସିଲାଣି ଆଜ୍ଞା ତ ଆମେ ଏବେ କୋକୋଟା ଦେଇଦେବା ହେଇଗଲାଣି ଏମିତି ହଁ ଏବେ ଦେଖ କ୍ଷୀର ବି ମରି ଆସିଲେଣି ଏବେ ଆମେ ନଡ଼ିଆ ଆଉ ସୁଜିଟା ଦେବା ସୁଜିଟା ଦେବା କାହିଁକିନା ସୁଜିଟାକୁ ଏକା ସାଙ୍ଗରେ ପକେଇଲେ ବିଣ୍ଡା ହେଇଯିବ ତ ଟିକେ ହାଲକା ହାଲକା ପକେଇଲେ ଆମେ ଏବେ ସୁଜି ତ ଦେଇଛେ ଦରକାର ପଡ଼ିଲେ ମୁଁ ଆଉ ପକେଇପାରେ ଦେଖିଦିଅ ନଡ଼ିଆଟା ଦିଅ ଆମେ ଯେଉଁ ଘିଅରେ ଭାଜିଥିଲେ ନା ତାର ଅଏଲି ଅଂଶଟା ଅଛି ନଡ଼ିଆ ଦେଇଦେଲା ପରେ କେତେ ତେଲ ଅଂଶ ରହୁଛି ତାପରେ ଜଣାପଡ଼ିବ ଯେ ସୁଜିର ଆବଶ୍ୟକ ଅଛି କି ନାହିଁ ଚିନି ବି ଅଧା କପ୍ ଦେଇଛି ଆମେ ଆଚ୍ଛା ଯଦି ବି ଅଧିକା ଅଛି ମିଠା ଖାଉଛନ୍ତି ସେ ବି ଅଧିକା ମିଠା ଦେଇପାରନ୍ତି ହଁ ମୁଁ ଅଧା କପ୍ ଦେଇଛି ଗ୍ୟାସ୍ ଟିକେ କମେଇ ଦିଅ ଆଜ୍ଞା ଟିକେ ଯେଉଁ କହିଥିଲି ଲୁଣ ଟିକେ ଦେବା ପାଇଁ ଏବେ ଟିକେ ଖାଲି ଲୁଣଟା ପକେଇବା
ମୁଁ ହାତରେ ମୁଁ ବହୁତ ଟିପେ ଖାଲି ଟେଷ୍ଟ ପାଇଁ ସେ ମିଲ୍କ ମେଡ଼୍ଟା ଦିଅ ଆଉ ଯେଉଁ ଖୁଆଟା ରଖିଛି ଆମେ ଏକା ସାଙ୍ଗରେ ଏବେ ସବୁ ପକେଇକି ତାକୁ ମିଶେଇବା ଦୁଇ କେତେ ମିଲ୍କ ମେଡ଼୍ ତିନି ଚାମଚ ରଖିଛି ମିଲ୍କ ମେଡ଼୍ ଗୋଳି ହେଇଯିବ ଆମେ ପଛକୁ ଦେଲେ ବହୁତ ଭଲ ଟେଷ୍ଟ ଆସିବ ଆଉ ମିଲ୍କ ମେଡ଼୍ ତ କିଛି ନାହିଁ ଖାଲି ମିଠା ଅଂଶ ରହିବ ଆଉ କ୍ଷୀରର ଅଂଶଟା ବି ରହିବ ଗୁଣ୍ଡ ଖୁଆଟା ଗୁଣ୍ଡ କରିଦେଇଛି ହାତରେ ଟିକେ ଗୁଣ୍ଡ କରିକି ଦେଇଦେବା ଦେଖ ଏ ପୁରା ତ ହେଇ ଆସିଲାଣି ଟିକେ ଡାଲଚିନି ଗୁଣ୍ଡ ଆଜ୍ଞା ଡାଲଚିନି ଗୁଣ୍ଡ ଏଇଟା ଗୁଜୁରାତି ଅଛି ଗୁଜୁରାତି ଗୁଣ୍ଡ ଡାଲଚିନି ଗୁଣ୍ଡ ଦୁଇଟାକୁ ଦରକାର ଦେଖ ଏଇଟା କ'ଣ ବାସ୍ନା ଟେଷ୍ଟ ପାଇଁ କେକ୍ର ଟେଷ୍ଟ ଆସିବା ପାଇଁ ଗୁଜୁରାତି ଆଉ ଆମେ ଡାଲଚିନି ଦେଇଛେ ଯାହାକୁ ଡାଲଚିନି ଡାଲଚିନି ଗୁଣ୍ଡ ଯଦି ଯାହାକୁ ଟେଷ୍ଟ ନ ଖାଆନ୍ତି ଯେଉଁମାନେ ନ ପକେଇଲେ ବି ଚଳିବ କାରଣ ଗୁଜୁରାତିଟା ରହୁଛି ନ ପକେଇଲେ ବି ଚଳିବ ବାସ୍ ବାସ୍ ଏବେ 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 ଏଇ ଯେଉଁ ପ୍ଲେଟ୍କୁ ଟିକେ ଆମେ ଘିଅ ଟିକେ ମାରିଦେବା ତଳେ ଲାଗିବନି ବୋଲି ଟିକେ ଲାଗିବନି ବୋଲି ଏବେ ଦେଇଦିଅ ସେ ଯେଉଁ କାଜୁ ଭଜାଟା ଅଛି ଡ୍ରାଏ ଫ୍ରୁଟ୍ର ଭଜାଟା ଅଛି ଆଜ୍ଞା ଏ ଯେଉଁ ଉପରେ ପୁରା ଓଲଟେଇ ଦେଲେ ସେଇଟା ପୁରା ଦେଖାଯିବ ଉପରେ ସବୁତକ ଦେଇଦିଅ ଆଜ୍ଞା ସବୁତକ ଦେଇଦିଅ ସେପ୍ ନେଇପାରିବ ପ୍ଲେଟ୍ଟା ଦିଅ ଦେଖ ଏଇଟା ହେଇଗଲା ଆମର କେକ୍ ଓଲଟା କରିଦେଉଛି ଉପରକୁ ରହିଲା ଡ୍ରାଏ ଫ୍ରୁଟ୍ସ ଦେଖ ଆଉ ହଁ ଏବେ ବନ୍ଦିତା ଦେଖ ତୁମର ନଡ଼ିଆ କୋକୋ କେକ୍ କେମିତି ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ହେଇଛି ଏବଂ ପ୍ରଥମରୁ ତ ମୁଁ ସବୁଯାକ ଯେଉଁ ଆଘ୍ରାଣେ ଅର୍ଦ୍ଧ ଭୋଜନ ମୁଁ ତ କରିସାରିଛି ବାକି ରହିଲା ଟେଷ୍ଟର ସେଥିରେ ଆଉ ଲେଟ୍ କରିବିନି ମାର୍କେଟରେ ମିଳୁଥିବା କୌଣସି କେକ୍ଠୁ ବି କମ୍ ନୁହଁ ଘରେ ଆପଣ ବିନା ଓଭନ୍ରାକୁ ବନେଇ ପାରିବେ ଟେଷ୍ଟ କରୁଛି ଦେଖିନିଅନ୍ତୁ କେମିତି କ'ଣ ବନେଇବେ ବନେଇବାର ବିଧି ଲେଖିନିଅନ୍ତୁ କୋକୋ ନଡ଼ିଆ କେକ୍ ସାମଗ୍ରୀ କୋକୋ ପାଉଡର ଅଧ କପ୍ ସୁଜି ଏକ କପ୍ ନଡ଼ିଆ କୋରା ଅଧ କପ୍ କାଜୁ ଦଶଟି କିସମିସ୍ ଦୁଇ ଚାମଚ ପିସ୍ତା ବାଦାମ ଦଶଟି ମିଲ୍କମେଡ୍ ତିନି ଚାମଚ ଚିନି ଅଧ କପ୍ ଖୁଆ ଅଧ କପ୍ ବଟର ବା ଘିଅ ଏକ ଚାମଚ ଗୁଜୁରାତି ଗୁଣ୍ଡ ଅଳ୍ପ ଡାଲଚିନି ଗୁଣ୍ଡ ଅଳ୍ପ ପ୍ରଣାଳୀ ପ୍ରଥମେ ଅଧ ଚାମଚ ଘିଅରେ ଡ୍ରାଏ ଫ୍ରୁଟ୍କୁ ଭାଜି କାଢି ଦିଅନ୍ତୁ ସେହି ପାତ୍ରରେ କ୍ଷୀର ଫୁଟିବାକୁ ଛାଡ଼ନ୍ତୁ କିଛି ସମୟ ପରେ କୋକୋ ପାଉଡର ଗୋଳାଇ ଦିଅନ୍ତୁ ତାହା ମିଶିଗଲେ ଚିନି ଓ ସୁଜି ଦେଇ ଭଲ କରି ଗୋଳାଇ ନିଅନ୍ତୁ ଏହା ବହଳିଆ ହାଲୁଆ ପରି ହୋଇଆସିଲେ ନଡ଼ିଆ ଏବଂ ମିଲ୍କମେଡ଼୍ ଦିଅନ୍ତୁ ଡ୍ରାଏ ଫ୍ରୁଟ୍ରୁ ଅଳ୍ପ ରଖି ହାଲୁଆରେ ଅବଶିଷ୍ଟ ମିଶାଇ ଦିଅନ୍ତୁ ଏକ ଥାଳିରେ ଗରମ କେକ୍କୁ ଥାପି କାଟି ଦିଅନ୍ତୁ ପ୍ରସ୍ତୁତ ହୋଇଗଲା ଆପଣଙ୍କର କୋକୋ ନଡ଼ିଆ କେକ୍ ବର୍ତ୍ତମାନ ପାଇଁ କିଚେନ୍ କୁଇନ୍କୁ ଏଇଠି ରଖୁଛୁ ପୁଣି ଦେଖାହେବ ନେକ୍ସଟ ଏପିସୋଡ୍ରେ ଆଉ କିଛି ସ୍ୱାଦିଷ୍ଟ ରେସିପି ସହ ସେତେବେଳେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ନମସ୍କାର କିଚେନ୍ କୁଇନ୍ ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କୁଇନ୍